हिंदी बाइबल ଲେଖା ହେଇଛି ଏଟା ପରମେଶ୍ୱରଙ୍କ ଠାରୁ ଅଳ୍ପ ନିମ୍ନ ଦୂତମାନଙ୍କ ଠାରୁ ନୁହେଁ। ପୁଣି ଲେଖା ହେଇଛି ପୁଣି ତାହା ଦୂତମାନଙ୍କ ଅପେକ୍ଷା ଅଳ୍ପ ମାତ୍ର ନିମ୍ନ କରିଅଛ ଆଉ ଗୌରବ ଓ ସମ୍ଭ୍ରମ ମୁକୁଟରେ ତାହା ଭୂଷିତ କରୁଅଛ। ମନୁଷ୍ୟଟିଏ ପରମେଶ୍ୱର କ'ଣ କରିଛନ୍ତି? ଗୌରବ ଓ ସମ୍ଭ୍ରମ ମୁକୁଟରେ ଭୂଷିତ କରିଛନ୍ତି। ଟୋପି ପିନ୍ଧିବ, ସିକ୍ୟୁରିଟି ଗାର୍ଡ ପିନ୍ଧିବ, ମୁକୁଟ କିଏ ପିନ୍ଧିବ? ରାଜା ପିନ୍ଧିବ, ରାଣୀ ପିନ୍ଧିବ। ପ୍ରଭୁ କ'ଣ କହୁଛନ୍ତି? ମୁକୁଟ ପିନ୍ଧାଇଛନ୍ତି। ପ୍ରଭୁ ରାଜା ହେଲେ ଆପଣମାନେ ମଧ୍ୟ ରାଜା। ମନୁଷ୍ୟଟିଏ ରାଜା। ଏବେ ନିଜକୁ ଦେଖିବାକୁ ଆରମ୍ଭ କରିବାର ଅଛି। ସ୍ତ୍ରୀମାନେ ରାଣୀ ରୂପରେ, ପୁରୁଷମାନେ ରାଜା ରୂପରେ। ଏ ରାଜା ହେବାର ସମ୍ମାନ, ଏ ରାଣୀ ହେବାର ସମ୍ମାନ ବିଜାତି ମାନଙ୍କ ଠାରୁ, ସଂସାରର କୌଣସି ଲୋକମାନଙ୍କ ଠାରୁ ପାଇନାହାନ୍ତି। ଏତିକି ମନେ ରଖନ୍ତୁ, ସର୍ବଶକ୍ତିମାନ ପରମେଶ୍ୱର ଏ ରାଜା ହେବାର, ଏ ରାଣୀ ହେବାର ସମ୍ମାନ ଦେଇଛନ୍ତି ଆପଣମାନଙ୍କୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏବେ ନିଜକୁ ଦେଖିବାକୁ ଆରମ୍ଭ କରନ୍ତୁ ରାଜା ଓ ରାଣୀ ରୂପରେ। ହାଲେଲୁୟା। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ବିଷୟରେ। ପାଳନ କଲେ କ'ଣ ହୁଏ? ଦ୍ୱିତୀୟ ବିବରଣ 28 ପଦ ପଢ଼ନ୍ତୁ। ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେ ଆଜ୍ଞା ତୁମକୁ ଆଦେଶ କରୁଅଛି ସେସବୁ ମାନିବା ପାଇଁ ଓ କରିବା ପାଇଁ, ଯେବେ ତୁମେ ତାହାଙ୍କ ରଙ୍ଗରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀ